ବର୍ଷାରେ ଭିଜିବ ଦଶହରା। ଏଥର ପୂଜା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ଦଶହରା ବେଳକୁ ଏକ ଲଘୁଚାପ ଓଡ଼ିଶା ଉପକୂଳକୁ ଆସିପାରେ। ଏହା ପ୍ରଭାବରେ ଅକ୍ଟୋବର 23 ରୁ 26 ତାରିଖ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଦିନ 10ଟା ପରେ ମୁଣ୍ଡ ଫଟା ଖରା ହେଉଛି, ଆଉ ତା ସଙ୍ଗକୁ ଅସହ୍ୟ ଗୁଳୁଗୁଳି, ଫଳରେ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ରାଜ୍ୟବାସୀ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇଛି। ଏଥର ବର୍ଷାରେ ଭିଜିପାରେ ଦୁର୍ଗାପୂଜା, ଅର୍ଥାତ୍ ଦୁର୍ଗାପୂଜା ସମୟରେ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂଜା ପୂର୍ବରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ଆଗାମୀ ଦିନରେ ସ୍ପଷ୍ଟ ସୂଚନା ପ୍ରଦାନ କରିବ। win.com JFS ମଡେଲର ଆକଳନ ଅନୁସାରେ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା ଓଡ଼ିଶା ମୁହାଁ ହେବା ସହ ଅକ୍ଟୋବର 24 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ରହିପାରେ, ଏପରିକି ଏହା ଗୋପାଳପୁର ଏବଂ ଚିଲିକା ମଝିରେ ସ୍ଥଳଭାଗ ଛୁଇଁପାରେ, ଯାହା ପ୍ରଭାବରେ ଦଶହରାରେ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।